ନମସ୍କାର ଦର୍ଶକ ବନ୍ଧୁ, ୱେଲକମ୍ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଏନ୍ କ୍ରିଏସନ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ନେଇ ଆସିଛି। ତ ଦର୍ଶକ ବନ୍ଧୁ, ଦମନ ଚଳଚ୍ଚିତ୍ର ଓଡ଼ିଶାରେ ରିଲିଜ୍ ହେବା ପରେ ସାରା ବିଶ୍ୱରେ ବହୁତ ପ୍ରଶଂସା ସାଉଁଟି ଆଣିଥିଲା। ଏହା ଆମ ଓଡ଼ିଆଙ୍କ ପାଇଁ ବହୁତ ବଡ଼ ଗୌରବର କଥା। ପୁନର୍ବାର ସେହି ଯୋଡ଼ି ପରଦା ଉପରକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଗାମୀ ବର୍ଷ 2024 ବାବୁସାନ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର, ଯାହାକୁ ନିର୍ମାଣ କରିବେ ଦମନର ସମସ୍ତ ଟିମ୍, ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହେବ ଏହି ଚଳଚ୍ଚିତ୍ର। ଆଶା ଅଛି ଏହି ଚଳଚ୍ଚିତ୍ର ମଧ୍ୟ ଦମନ ଭଳି ସାରା ଦୁନିଆରେ ରାଜ କରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।